ଗାଁର ନାଁଟା ଶୁଣିବା ପରେ ମନ ଭିତରେ ଏକ ଶିହରଣ ଖେଳି ଉଠେ। ଇଚ୍ଛା ହୁଏ ଥରେ ଗାଁକୁ ଯାଇ ଗାଁର ସେଇ ବଣ ପାହାଡ଼ ଆଉ ଗଛଲତାରେ ଜଡ଼ି ରହିଥିବା ସ୍ମୃତି ସବୁକୁ ସାଉଁଟି ଆଣନ୍ତି। ହଁ, ସତରେ ଗାଁର ସେଇ ବାସ୍ନା ମହକ ବହୁ ଦୂରରୁ ମଧ୍ୟ ଟାଣି ଆଣିଥାଏ ଏହି ମାଟିକୁ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଠାରେ ଏକ ପ୍ରେମ ଭାବରେ ଜଡ଼ିତ ହୋଇ ରହିବାକୁ ପଡ଼େ ଏବଂ ସମ୍ପର୍କର ଡୋରି ମଧ୍ୟ ଭାରି ମଜବୁତ। ଏଇ ଗାଁ ମାଟିର ମହକରେ ଏତେ ଶକ୍ତି ଯେ ତୁମେ ଯେତେ ଦୂରେ ଥାଅ ମଧ୍ୟ ଟାଣି ଆଣିବ ଏଇ ସୁନ୍ଦର ଗାଁଟିକୁ, ଏଇ ସୁନ୍ଦର ଜନ୍ମଭୂଇଁକୁ। ଚଢ଼େଇମାନଙ୍କର କିଚିରିମିଚିରି ରାବ ଆଉ ସାଙ୍ଗସାଥିମାନଙ୍କର ଏଇ ଭାବ ସତରେ କେଉଁଠି ମଧ୍ୟ ମିଳିପାରେ ନାହିଁ। ଯାହା ବି ହେଉ, ସମ୍ପର୍କର ଡୋରି ଭାରି ମଜବୁତ। ହଁ, ଆହୁରି ମଧ୍ୟ ଗାଁର ଏଇ ଶିବଙ୍କର ପୀଠ, ଦେବୀଙ୍କର ପୀଠ ଆଉ ଏଇ ଯାନିଯାତ୍ରା ପର୍ବପର୍ବାଣୀର ଭାରି ମହକଟା ସତେ ଭାରି ଭଲ ଲାଗେ। ଇଚ୍ଛା ହୁଏ ଏବେ ଚାଲି ଆସନ୍ତି ଏଇ ଗାଁକୁ।